ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ତୁ ମୋ ଆଖିର ତାରା ଏପିସୋଡ଼ 1941କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ହଁ ଫ୍ରେଣ୍ଡସ୍, ଯେତେବେଳେ ବବଲି ମନ ଦୁଃଖରେ ଅଛନ୍ତି, ଭୋକ ବିକଳରେ, ସେତେବେଳେ ତରୁଣ ଆସି ପହଞ୍ଚିଛନ୍ତି ବବଲିଙ୍କ ପାଖକୁ ଏବଂ ତାଙ୍କୁ ଆଇସ୍କ୍ରିମ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବବଲି ସିଧା ସିଧା ମନା କରିଛନ୍ତି, ମୁଁ ଖାଇବି ନାହିଁ। ତାପରେ ତରୁଣ ରୁଟି ଆଉ ତଡ଼କା ଆଉ କିଛି ଆଇସ୍କ୍ରିମ୍ ଆଣିଛନ୍ତି ବବଲିଙ୍କ ପାଖକୁ। କିନ୍ତୁ ବବଲି କହିଛନ୍ତି, ମୁଁ ଖାଇବିନି ମାନେ ଖାଇବିନି। କ'ଣ ଭାବିଛ ମୋତେ? ଯେତେବେଳେ କହିବ ସେତେବେଳେ କହିଚାଲିବ, ଆଉ ଯେତେବେଳେ କହିବ ଖା, ମୁଁ କ'ଣ କାଠ କଣ୍ଢେଇ ତୁମ କଥାରେ ଉଠ ବସ ହେବି? କ'ଣ ପାଇଁ ମୋତେ ଏଠିକି ଆଣିଥିଲ? ଆଣିଥିଲ ଏଇଥିପାଇଁ, ସମସ୍ତଙ୍କ ଠାରୁ ଗାଳି କରିବା, ଗାଳି ଖାଇବା ପାଇଁ। ଆଉ ତୁମେ ମିଶିକିରି ଗାଳି କରିବା ପାଇଁ ଲୋକ ରଖିଛ। ତୁମେ ତ କରିବ କରିବ, ତା ସହିତ ତୁମ ଚେଲା ଚାମୁଣ୍ଡା ରଖିଛ। ତୁମେ କ'ଣ ଭାବିଛ, ମୁଁ ଗୋଟେ ପଞ୍ଚ ମାରିବି ଆଉ ସେ ପଞ୍ଚରେ ତୁମେ ପୁରା ଉଡ଼ିଯିବ? ଜାଣିଛ, ଆମ ପଞ୍ଚାୟତରେ ଏକଥା ଅଛି, ତୁମେ ଭଲସେ ଜାଣିଛ। ହଁ ଫ୍ରେଣ୍ଡସ୍, ଏକଥା ତରୁଣକୁ ବବଲି ମୁହେଁ ମୁହେଁ କହିଛନ୍ତି। ଆଉ ଗୋଟେ କଥା ମନେ ରଖ, କେବେ ବି ତୁମେ ଭାବିବନି ଯେ ମୁଁ କମଜୋର ବୋଲି, ବୁଝିପାରିଲ? ସୋ ବହୁତ କଥା କହିସାରିଲା ପରେ ତରୁଣ କହିଛନ୍ତି, ତରୁଣକୁ ବବଲି କହିଛନ୍ତି, ଦେଖ, ସେ ତ ମୋତେ କହିଲା, ତୁମେ ମୋତେ ବୁଝେଇବା ବଦଳରେ ତୁମେ ମୋତେ ଆହୁରି ପୁଣି କିଛି କହୁଛ। ହଁ ଫ୍ରେଣ୍ଡସ୍, ଏମିତି ଯେତେବେଳେ ଡିସ୍କସନ୍ ଚାଲିଛି, ତା ପୂର୍ବରୁ ଆପଣମାନେ ସମସ୍ତେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ହଁ, ତରୁଣ ଆଉ ବବଲିଙ୍କର ଚାଲିଛି କଥୋପକଥନ ଆଉ ଡିସ୍କସନ୍। କିନ୍ତୁ ଶେଷକୁ ତରୁଣ ବବଲିଙ୍କୁ ସରି କହିଛନ୍ତି ଏବଂ ସରି କହିସାରିଲା ପରେ ବବଲି କହିଛନ୍ତି, ଏଇ ପଦେ କଥା ଯଦି ତୁମେ ମୋତେ ଆରମ୍ଭରୁ କହିଦେଇଥାନ୍ତ, ତାହେଲେ ମୁଁ ତୁମ ହାତରୁ ଖାଇ ନେଇଥାନ୍ତି। କିନ୍ତୁ ନା, ତୁମେ ସେ କଥା କେବେ ବି କଲନି, ଆଉ ଏବେ ଆସିଛ ମୋତେ ଭଲେଇ ହେବା ପାଇଁ। ହଁ ଫ୍ରେଣ୍ଡସ୍, ଏମିତି ଅନେକ କଥା କହିସାରିଲା ପରେ ବବଲି ଫେରି ଯାଉଥିଲେ ତାଙ୍କ ବାଟରେ। କିନ୍ତୁ ତରୁଣ ତାଙ୍କ ପ୍ରେମର କଥା ଆଉ ପ୍ରେମର ବନ୍ଧନରେ ପୁଣି ଧରି ନେଇଛନ୍ତି, ବବଲିଙ୍କ ହୃଦୟ ମନକୁ ଚୋରି କରିଛନ୍ତି। ଆଉ ଯେତେବେଳେ ତରୁଣ କିଛି କଥା କହିଛନ୍ତି, ସେତେବେଳେ ବବଲିଙ୍କୁ ତାଙ୍କର ମନର ମାନସୀ ତାରା ଦେଖ ଦୃଶ୍ୟମାନ ହେଇଛି। ଆଉ ଯେତେବେଳେ ତାରା ତାଙ୍କୁ ଦୃଶ୍ୟମାନ ହେଇଛି, ସେ ଆଉ ନିଜକୁ କଣ୍ଟ୍ରୋଲ କରିପାରିନାହାନ୍ତି ଆଉ ନିଜ ହାତରେ ତାଙ୍କୁ ଖୁଆଇବା ପାଇଁ ନେଇ ଆସିଛନ୍ତି ରୁଟି। ଏକଥା ଦେଖୁଥିଲେ ନିକିତା। ଯେତେବେଳେ ନିକିତା ଦେଖିଛନ୍ତି, ଆଉ ସେ ସହିପାରିନାହାନ୍ତି। କହୁଛି, ଏ ତପସ୍ୟାକୁ ମୁଁ ଯେତେ ଚେଷ୍ଟା କରୁଛି ଏ ତରୁଣ ସାଙ୍ଗରେ ମିଶାଇବା ପାଇଁ, କିନ୍ତୁ ସେ ତ ଘରେ ବସି ଶୋଇଥିବ ନା, ମୋ କଥା କେବେ ଶୁଣିଲାନି। ଏକଥା ମନେ ପକାଉଛନ୍ତି। ଏପଟେ ତରୁଣ ବବଲିକୁ ଖୁଆଉଛନ୍ତି। ତାପରେ କ'ଣ ହେବ, ନିଶ୍ଚିନ୍ତ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା।